ଓଡ଼ିଆ ବର୍ଣ୍ଣମାଳା। ଚାଲ ଶିଖିବା ବ୍ୟଞ୍ଜନ ବର୍ଣ୍ଣ। କ କରେ କମଳା। ଖ ଖରେ ଖଟ। ଗ ଗରେ ଗଛ। ଘ ଘରେ ଘର। ଚ ଚରେ ଚକ। ଛ ଛରେ ଛତୁ। ଜ ଜରେ ଜଟ। ଝ ଝରେ ଝରଣା। ନ୍ୟ ନ୍ୟରେ ବ୍ୟଞ୍ଜନ। ଟ ଟରେ ଟମାଟୋ। ଠ ଠରେ ଠୋପା। ଡ ଡରେ ଡଙ୍ଗା। ଢ ଢରେ ଢାମଣା। ନ ନରେ ବଣ। ତ ତରେ ତାରା। ଥ ଥରେ ଥାଳି। ଦ ଦରେ ଦରଜି। ଧ ଧରେ ଧନୁ। ନ ନରେ ନଖ। ପ ପରେ ପଥର। ଫ ଫରେ ଫଳ। ବ ବରେ ବଗ। ଭ ଭରେ ଭାତ। ମ ମରେ ମକା। ଜ ଜରେ ଯମ। ର ରରେ ରଥ। ଳ ଳରେ ନଳ। ତାଲବେଶ ତାଲବେଶରେ ଶଗଡ଼। ମୂର୍ଧନେଶ ମୂର୍ଧନେଶରେ କୃଷକ। ଯନ୍ତେଶ ଯନ୍ତେଶରେ ସପୁରୀ। ହ ହରେ ହଳ। କ୍ଷ କ୍ଷରେ କ୍ଷତ। ୟ ୟରେ ଗୟଳ। ଲ ଲରେ ଲତା।